ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଗୋଟେ ବିଶେଷଜ୍ଞ କମିଟି କରିବା ପାଇଁ, ଏବଂ ବିଶେଷଜ୍ଞ କମିଟି ନିଶ୍ଚିତ ଭାବରେ ହେବ। ସେମାନେ ବିଚାର କରିବେ କେଉଁପରି ଭାବରେ ଆମର ମୂଲ୍ୟାୟନ ହେବ। ଆପଣମାନେ ଜାଣିଛନ୍ତି ୟା ଭିତରେ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ କହିସାରିଛି, CBSEକୁ ICCକୁ କହିସାରିଛି ଯେ 15 ଦିନ ଭିତରେ ତୁମେ କେଉଁପରି ଭାବରେ ମୂଲ୍ୟାୟନ କରିବ ତାକୁ ଦିଅ। ଆମ ବିଶେଷଜ୍ଞ କମିଟି ମଧ୍ୟ ତାକୁ ମଧ୍ୟ ଅବଲୋକନ କରିବ, କ'ଣ କ'ଣ ଅନ୍ୟମାନେ ପ୍ରତ୍ୟାଶ କରୁଛନ୍ତି। ତେଣୁ ସେ ବିଶେଷଜ୍ଞ କମିଟିର ଯେଉଁ ନୀତି ନିର୍ଦ୍ଧାରଣ କରିବ ସେହି ଅନୁସାରେ ନିଶ୍ଚିନ୍ତ ଭାବେ ଆମେ ମୂଲ୍ୟାୟନ କରିବା। ଆମେ ଆଶା କରିବା 15 ଦିନ ତ ମାନ୍ୟବର ସୁପ୍ରିମକୋର୍ଟ ଦେଇଛନ୍ତି, ବିଶେଷଜ୍ଞ କମିଟି ତ ନିଶ୍ଚିନ୍ତ ଗଢ଼ା ହୋଇଯିବ, ଥରେ ସେ ସମ୍ପର୍କରେ ନିଷ୍ପତ୍ତି କରାହେବ। ଏ ପ୍ରକାର କିଏ ନିର୍ଦ୍ଦିଷ୍ଟ ଭାବରେ ଏବେ କହିବା ଠିକ୍ ହେବ ନାହିଁ। କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ତ ଅଲରେଡ଼ି ନିର୍ଦ୍ଦେଶ ଦେଇସାରିଛନ୍ତି, ତେଣୁ ବିଶେଷଜ୍ଞ କମିଟି କାହାକୁ ନେଇକି କରିବା ପାଇଁ ସେ ସମ୍ପର୍କରେ ବିଭାଗ ତା'ର ଘଟଣା ବିଚାର କରୁଛି। ହଁ, ନିଶ୍ଚିତ ଭାବରେ ଆମେ ଆଶା କରିବା 15 ଦିନ ଭିତରେ ବିଶେଷଜ୍ଞ କମିଟି ଗଢ଼ା ହୋଇସାରି ନିଶ୍ଚିନ୍ତ ଭାବରେ ହେବ, ଏବଂ ତାପରେ ବିଶେଷଜ୍ଞ କମିଟି ତାଙ୍କର ତର୍ଜମା କରିବେ କେଉଁପରି ଭାବରେ ମାର୍କ ଦିଆଯିବ ସେ ସମ୍ପର୍କରେ ତର୍ଜମା କରିବେ। ଡେଡ଼ଲାଇନ୍ ଆମେ ତ ନିର୍ଦ୍ଦିଷ୍ଟ ଭାବରେ ଯଦିଓ କହିନୁ, କିନ୍ତୁ ବିଶେଷଜ୍ଞ କମିଟି ତା'ର ମତ ରଖିସାରିବା ପରେ ଆମେ ନିଶ୍ଚିନ୍ତ ଭାବେ ତା'ର ଯେତେ ଚଞ୍ଚଳ ହୋଇପାରେ ଆମେ ନିଶ୍ଚିନ୍ତ ଭାବରେ ରେଜଲ୍ଟ କାଢ଼ିବା। କାହିଁକିନା ପିଲାମାନଙ୍କର ଯେହେତୁ CBSEର ରେଜଲ୍ଟ ବାହାରିବ, ICSEର ରେଜଲ୍ଟ ବାହାରିବ, ଆମେ ଆଶା କରିବୁ, ଆମେ ଚେଷ୍ଟା ମଧ୍ୟ କରିବୁ, ଆମେ ଠିକ୍ ସେହି ସମୟ ଭିତରେ ଆମେ ଆମ ପିଲାମାନଙ୍କ ରେଜଲ୍ଟ କାଢ଼ିଲେ ସେ ଆମ ପିଲାମାନେ ମଧ୍ୟ ଭାରତବର୍ଷର ଅନ୍ୟାନ୍ୟ ବିଭିନ୍ନ ଜାଗାରେ ଯେଉଁ ଯେଉଁ କଥା ଗୁଡ଼ିକ ଆବଶ୍ୟକତା ଅଛି, ଯେଉଁ ଡେଡ଼ଲାଇନ୍ ହେବ ସେହି ଅନୁସାରେ କାର୍ଯ୍ୟକ୍ରମ ହାତକୁ ନେବା ପାଇଁ, ଏବଂ ଆମେ ନିଶ୍ଚିତ ଭାବରେ ଆଶା କରିବୁ ଯେ ସମଗ୍ର ଭାରତବର୍ଷରେ ଏଥିପାଇଁ ଯେଉଁ କରୋନାର ସମୟ ଅଛି ସେଥିପାଇଁ ସମୟ ନିଶ୍ଚିନ୍ତ ଭାବରେ ବିଭିନ୍ନ ଯେଉଁ ଆପଣ କୁହନ୍ତୁ ଦିଲ୍ଲୀ ସ୍କୁଲ କଥା କୁହନ୍ତୁ ବା ବିଭିନ୍ନ କଥା ଯେଉଁଗୁଡ଼ିକ ଅଛି, ସେଣ୍ଟ୍ରାଲ୍ ଇନଷ୍ଟିଚ୍ୟୁସନ୍ ଅଛି, ଅଲ୍ ଇଣ୍ଡିଆ ଇନଷ୍ଟିଚ୍ୟୁସନ୍ ଅଛି, ଯେଉଁଠି ଆମ ପିଲାମାନେ ଆଗ୍ରହ ରଖିବେ ସେଠି ଯାଇକରି ପହଞ୍ଚିବା ପାଇଁ, ପଢ଼ିବା ପାଇଁ, ସମସ୍ତଙ୍କ ପାଇଁ ଏ ସୁଯୋଗ ମିଳିବ ଯେହେତୁ କରୋନାର ଗୋଟେ ସ୍ଥିତି ଅଛି।